ତୋଳା ଚାଲିଛି, ଖିଆ ମଧ୍ୟ ଚାଲିଛି। ବଜାରରେ ଖାଉଟିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସ୍ୱାଦ ପରଖୁଛନ୍ତି ଚାଷୀ ଓ ବ୍ୟବସାୟୀ। ତେଣେ ଭାର ଭାର କରି ବୁହା ହୋଇ କ୍ଷେତମୁଣ୍ଡରେ ଗଦା ହେଉଛି ଖରାଦିନର ସବୁଠୁ ପସନ୍ଦ ମିଠା ମିଠା ତରଭୁଜ। ବାହାର ରାଜ୍ୟରୁ ପହଞ୍ଚିଛି ଗାଡ଼ି, ପହଞ୍ଚିଛନ୍ତି ବେପାରୀ। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ସନ୍ତରା ପଞ୍ଚାୟତ ମଛପଦା ଗାଁର କମଳାକାନ୍ତ ଦତ୍ତ ଓ ଅମୂଲ୍ୟ କୁମାର ଦତ୍ତ ଭାତୃଦ୍ୱୟଙ୍କ କ୍ଷେତରେ ଏବେ ଅମଳ ହେଉଛି ତରଭୁଜ। ଏଠାରୁ ଉତ୍ପାଦିତ ହେଉଥିବା ହଳଦିଆ ତରଭୁଜ ଅଧିକ ମିଠା ଓ ରସାଳ ହୋଇଥିବାରୁ ବଜାରରେ ଏହାର ରହିଛି ଅଧିକ ଚାହିଦା। ସ୍ଥାନୀୟ ବାସିନ୍ଦା ତଥା ତରଭୁଜ କ୍ରେତା ମହେଶ୍ୱର ପରିଡ଼ା କହିଛନ୍ତି, ଏଠାରୁ ଉତ୍ପାଦିତ ସରସ୍ୱତୀ ପ୍ରଜାତିର ହଳଦିଆ ତରଭୁଜ ବାଲେଶ୍ୱର ବଜାରରେ ଏବେ କେଜି ପ୍ରତି 35 ଟଙ୍କାରେ ବିକ୍ରି ହେଉଛି। ତରଭୁଜ ଚାଷୀ କମଳାକାନ୍ତ କହନ୍ତି, ଚଳିତ ବର୍ଷ ଟାଇୱାନର ପ୍ରସିଦ୍ଧ ଆପେଲ୍ ମିଲେନ୍ ପ୍ରଜାତିର ତରଭୁଜ ସମେତ ସପୁରୀ ରଙ୍ଗର ଆରୋହୀ ପ୍ରଜାତିର ଚାଷ କରାଯାଇଛି। ବର୍ତ୍ତମାନ ଡିମାଣ୍ଡ ହେଉଛି ହଳଦିଆ ତରଭୁଜ, ବାକି ସରସ୍ୱତୀ ମାଲଟା ଯେଟା ସେଟା ବି ଡିମାଣ୍ଡ ଅଛି। ବାକି ଖରବୁଜ ଯେଟା ପ୍ରଥମ ନୂଆ ହେଇଛି ସେଟା ବି ମାର୍କେଟରେ ଆଜି ନେଇକି ଯିବୁ, ଆଉ କିନ୍ତୁ ବର୍ତ୍ତମାନ ଡିମାଣ୍ଡ ହେଉଛି ହଳଦିଆ ଆଉ ସରସ୍ୱତୀ ମାଲ। ଦାମ ପ୍ରାୟ ବାଲେଶ୍ୱରରେ ସେ 35-30 ରୁ 35 ଟଙ୍କା ହଳଦିଆ ତରଭୁଜଟା ରହୁଛି, ତାପରେ ଟ୍ୟାବଲେଟ୍ ମାଲଟା 25-30 ଭିତରେ ରହୁଛି, ଆଉ ସରସ୍ୱତୀ ମାଲଟା ସେ 30 ଭିତରେ ରହୁଛି। ଆଉ ଏ ବର୍ଷ ହେଇଛି 5 ପ୍ରକାର ତରଭୁଜ। କ'ଣ କ'ଣ ନାଁ ଅଛି? ଗୋଟେ ଅଛି ଆରୋହୀ ପାଇନାପଲ୍ ଯେଉଁଟା କୁହନ୍ତି, ଭିତରେ ହଳଦିଆ ବାହାରିବ, ଆଉ ଗୋଟେ ସୁପ୍ରିତ 2 ଅଛି ଭିତରେ ଲାଲ ବାହାରିବ, ତାପରେ ସରସ୍ୱତୀ ଅଛି ଭିତରେ ପୁଣି ଲାଲ ବାହାରିବ, ଆଉ ଗୋଟେ ଭେରାଇଟି ଅଛି ସରାୟୁ ନୂଆ ଲଞ୍ଚ କରାଯାଉଛି, ତା ଭିତରେ ଲାଲ ବାହାରିବ ଅଧିକ ମିଠା ହେବ, ଆଉ ଗୋଟେ ଅଛି କଳସ କମ୍ପାନୀର ମେଲୋଡ଼ି ଆପଲ୍ ମେଲନ୍ ଚାଷ ହେଇଛି, ଏଇଟା ନୂଆ ଭେରାଇଟିରେ ଖାଇବାକୁ ବହୁତ ମିଠା। ମଲ୍ଚିଂ ପଦ୍ଧତିରେ ହୋଇଛି ତରଭୁଜ ଚାଷ, ବୋରିଂ କରି ଜଳସେଚନର ବ୍ୟବସ୍ଥା କରାଇଛନ୍ତି ଚାଷୀ ଦୁଇ ଭାଇ। ଯୋଜନାବଦ୍ଧ ଭାବେ ଚାଷ କରାଯାଇଥିବାରୁ ଠିକ୍ ସମୟରେ ଉତ୍ପାଦିତ ହୋଇଛି ତରଭୁଜ। ଆରୋହୀ ସରସ୍ୱତୀ ସରାଇ ଆପେଲ୍ ମିଲେନ୍ ପ୍ରଜାତିର ତରଭୁଜ ଚାଷ କରିଥିବାରୁ ଭଲ 2 ପଇସା ରୋଜଗାର କରୁଥିବା କହିଛନ୍ତି ଅମୂଲ୍ୟ। ଅମୂଲ୍ୟ କହିଛନ୍ତି ଯେ ଏହା ଏକ ଲାଭଜନକ ଫସଲ, ଲଗାଇବାରେ 2.5 ମାସ ମଧ୍ୟରେ ମୋଟ ଖର୍ଚ୍ଚର 3-4 ଗୁଣା ଆଦାୟ ମିଳିପାରୁଛି। ତରଭୁଜ ଚାଷ ସହିତ ଏଠାରେ ମାସ୍କ ମିଲେନ୍ ଚାଷ ହେଉଥିବା କହିଛନ୍ତି ଅମୂଲ୍ୟ। ଚାଷୀଙ୍କୁ ବିହନଠାରୁ ବଜାର ଯାଏଁ ସବୁ କ୍ଷେତ୍ରରେ ସହଯୋଗ କରୁଥିବା ନନି ସିଡ୍ସର ଏରିଆ ମ୍ୟାନେଜର ତପନ କୁମାର ଦାସ କହନ୍ତି, ଗତବର୍ଷ ଏଠାରେ 1 ଏକର ଜମିରେ ହଳଦିଆ ତରଭୁଜ ଚାଷ ହୋଇଥିବା ବେଳେ ଚଳିତ ବର୍ଷ ଏଠାରେ 9-10 ଏକର ଚାଷ ହୋଇଛି ଓ ଆଗାମୀ ବର୍ଷ ବେଳକୁ 100 ଏକର ଜମିରେ ହେବ ହଳଦିଆ ତରଭୁଜ। ତରଭୁଜ ଗୋଟେ ଲାଭଜନକ ଫସଲ, କାହିଁକିନା ଆପଣଙ୍କର 2.5 ମାସ ଭିତରେ ଆପଣଙ୍କୁ ଇନଭେଷ୍ଟର 3-4 ଟାଇମ୍ସ ଆପଣଙ୍କୁ ପ୍ରଫିଟ୍ ଦେଇପାରୁଛି। 2-4 ବର୍ଷ ହେଲା ବିଭିନ୍ନ ନୂଆ ନୂଆ ଭେରାଇଟିର ସବୁ ତରଭୁଜ ଆମେ ଚାଷ କରୁଛୁ। ଚାହିଦା ତ ମାର୍କେଟରେ ନିଶ୍ଚିତ ଭାବରେ ଅଛି, କାହିଁକିନା ଆଉ ଆପଣଙ୍କର ଅଦର ଡିଷ୍ଟ୍ରିକ୍ଟରୁ ବି ଆସିକି ଲୋକ ନେଇଯାଉଛନ୍ତି, ଅଦର ଷ୍ଟେଟ୍ରୁ ବି ଆସିକି ଲୋକ ନେଇଯାଉଛନ୍ତି। ଚାହିଦା ତ ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି, କାହିଁକିନା ଲାଷ୍ଟ 15 ଦିନ ଭିତରେ ବାରିପଦା ବାଲେଶ୍ୱର ମାର୍କେଟରେ ଏଇଟା ବହୁତ ମାତ୍ରାରେ ବିକ୍ରି ହେଉଛି। ଆପଣଙ୍କର ମାର୍କେଟରେ ଏରାଉଣ୍ଡ 30-40 ବି ବିକ୍ରି ହେଉଛି ଏଇ ଲୋକାଲ ମାର୍କେଟରେ। ସାର୍ ଆମର ଯଦି ଗୋଟିଏ ଲୋକ ମିନିମମ୍ 1 ଏକର ଚାଷ କରେ, ଏରାଉଣ୍ଡ ଅତି କମ୍ସେ କମ୍ 1,00,000 ଟଙ୍କା ବାହାର କରିପାରିବ। ଅମୂଲ୍ୟ ଓ କମଳାକାନ୍ତଙ୍କ ଭଳି ଚାଷୀଙ୍କ ପ୍ରୟାସରୁ ଖାଉଟିଙ୍କ ନିକଟରେ ପହଞ୍ଚିଛି ଅଧିକ ସ୍ୱାଦିଷ୍ଟ ହଳଦିଆ ତରଭୁଜ ସାଙ୍ଗକୁ ସୁପ୍ରିତ ପ୍ରଜାତିର ଲାଲ ଓ ଧଳା ରଙ୍ଗର ଆପେଲ୍ ମେଲନ୍। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।